ଯୌନ କର୍ମୀଙ୍କ ସାମାଜିକ ଅଧିକାରର ସୁରକ୍ଷା କଥା ଚିନ୍ତା କରିବା ଗୋଟିଏ ଉତ୍ତମ କାର୍ଯ୍ୟ। ନିକଟରେ ସୁପ୍ରିମକୋର୍ଟ ଏ ବାବଦରେ ନିଜ ମତ ଓ ମନ୍ତବ୍ୟ ସ୍ପଷ୍ଟ କରିଛନ୍ତି। ହେଲେ ଥରେ ଚିନ୍ତା କରନ୍ତୁ, କୋର୍ଟ ଯାହା କହିଛନ୍ତି ତାର ଅନୁପାଳନ ହେବା କେତେଦୂର ସମ୍ଭବ। ଯୌନକର୍ମୀଙ୍କ ପ୍ରତି ପୋଲିସ ନିର୍ଯାତନା ବନ୍ଦ ହୋଇପାରିବ କି? ଯୌନକର୍ମୀଙ୍କ ସନ୍ତାନମାନେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବେ କି? ହୁଏତ ଆପଣ ବି ଏ ପ୍ରସଙ୍ଗରେ ନିଜ ମତ ରଖିବା ଆଗରୁ ଦୁଇଥର ଭାବିବେ, କାରଣ ଜଣେ ଦେହଜୀବୀ ହିଁ ଜାଣେ ତା ସହ କ'ଣ ଘଟୁଛି। ଏହା ଏକ ଏମିତି ବୃତ୍ତି ଯେଉଁଥିରେ ସମ୍ମାନ ଆଶା କରିବା ହିଁ ବୃଥା। ନିଜ ସମ୍ମାନକୁ ତୁଚ୍ଛ କରି ଜଣେ ଏହି ବୃତ୍ତିରେ ପ୍ରବେଶ କରିଥାଏ। ତେଣୁ ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ଉପରେ ନମ୍ର ପ୍ରତିକ୍ରିୟା ରଖିଛନ୍ତି କିଛି ଯୌନକର୍ମୀ। ନିଜ ନାଁ ଗୋପନ ରଖି କୋଲକାତା କାଳିଘାଟ ଦେହଜୀବୀ ମିନି କହିଛନ୍ତି, ଆମ ଅଞ୍ଚଳ ପ୍ରାୟ ଅଧିକାଂଶ ଲୋକେ ଏହି ବୃତ୍ତିରେ ଲିପ୍ତ। ଏଠାରେ ଯୌନକର୍ମୀଙ୍କ ହାରାହାରି ବୟସ ହେଉଛି 50, କିନ୍ତୁ ଆମ ପିଲାମାନେ ଏ ଅଞ୍ଚଳ ଛାଡ଼ି ବାହାରକୁ ଯିବା କି ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି। ଏଭଳି କ୍ଷେତ୍ରରେ ସେମାନେ ନିଜକୁ ଯୌନକର୍ମୀଙ୍କ ସନ୍ତାନ ବୋଲି କହି ବାହାରେ ସମ୍ମାନ ସହ ବଞ୍ଚିବା ଗୋଟିଏ ହାସ୍ୟପଦ କଥା। ମିନି ଏକଥା ମଧ୍ୟ କହିଛନ୍ତି ଯେ ଆମେ ସାଧାରଣ ଲୋକଙ୍କ ଭଳି ଭଲ ପଇସା କମାଉଛୁ, କିନ୍ତୁ ଅନ୍ୟମାନଙ୍କ ଭଳି ସମ୍ମାନ ମିଳେ ନାହିଁ। ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ ବି ଆମକୁ ଇଜ୍ଜତ ମିଳୁନି। ଜଜ୍ ସାହେବ ସିନା କୋର୍ଟରେ କହିଦେଲେ, କାଗଜରେ ଲେଖିଦେଲେ, କିନ୍ତୁ ସମାଜ ଆମକୁ ଗ୍ରହଣ କଲେ ହେଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।